ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠି ଯୌତୁକ ପାଇଁ ଯାଉଛି ଏକରୁ ଅଧିକ ଜୀବନ। ଏ ହେଉଛି ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ। ଆଉ ଉଦ୍ବେଗର କଥା ହେଉଛି ଓଡ଼ିଶାରେ ଘଟିଥିବା ମୋଟ ହତ୍ୟାକାଣ୍ଡରୁ ଯୌତୁକ ଜନିତ ହତ୍ୟା ସର୍ବାଧିକ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ। କେତେବେଳେ ସମ୍ପତ୍ତି ବିବାଦ ତ କେତେବେଳେ ସୁପାରି କିଲିଂ, ଆଉ କେତେବେଳେ ଯୌତୁକ ପାଇଁ ହତ୍ୟା। ନଜର ପକାନ୍ତୁ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଉପରେ। ତଥ୍ୟ ଅନୁସାରେ 2014ରେ ଓଡ଼ିଶାରେ ସମୁଦାୟ 19,088 ଧର୍ତ୍ତବ୍ୟ ଅପରାଧ ରିପୋର୍ଟ ହୋଇଛି। ସେଥିମଧ୍ୟରୁ 1450 ହେଉଛି ହତ୍ୟାକାଣ୍ଡ। ତେବେ ବଡ଼ କଥା ହେଉଛି ଏହି 1450 ମଧ୍ୟରୁ ସର୍ବାଧିକ 413 ହେଉଛି ଯୌତୁକ ଜନିତ ହତ୍ୟାକାଣ୍ଡ। ଏହା ସମୁଦାୟ ହତ୍ୟା ଘଟଣାର ଶତକଡ଼ା 28 ଭାଗ। ଏହି ସମସ୍ୟାଟା ଦିନକୁ ଦିନ ଏତେ ବଢ଼ି ଚାଲିଛି, ତାର ଉପରେ ଆମକୁ ସମସ୍ତଙ୍କୁ ଅନୁଧ୍ୟାନ କରିବାକୁ ପଡ଼ିବ। ଆମ ଯେଉଁ ପରମ୍ପରା ସଂସ୍କୃତି ନାଁରେ ଯେଉଁ ବାହାଘର ସମୟରେ ଦବା ନବା ଏଇସବୁ ନେଉଛୁ, ଯେ ଆମର ଏଇଟା ଗୋଟେ ଚଳଣୀ ରହିଛି, ଏଇଟା ଗୋଟେ ପ୍ରଥା, ଆମକୁ ଦେଖିବାକୁ ପଡ଼ିବ ଏ ପ୍ରଥା। ଆମର ଝିଅମାନଙ୍କର ଯଦି ପ୍ରାଣ ନେଇକି ଆମେ ପ୍ରଥାକୁ ପାଳନ କରିବା, ତାହେଲେ ସେମିତି ପ୍ରଥା ଆମକୁ ଆବଶ୍ୟକ ନାହିଁ। ସେହିପରି ବ୍ୟକ୍ତିଗତ ଶତ୍ରୁତା କାରଣରୁ ଘଟିଛି 132 ହତ୍ୟାକାଣ୍ଡ, ଯାହାକି ସମୁଦାୟ ଅପରାଧର ଶତକଡ଼ା 9 ଭାଗ। ପ୍ରେମ ବ୍ୟାପାରରୁ ସଂଗଠିତ ହୋଇଛି 51 ହତ୍ୟା। 43 ହତ୍ୟାକାଣ୍ଡ ସୁପାରି ଦେଇ କରାଯାଇଥିବା ବେଳେ ସମ୍ପତ୍ତି ବିବାଦ ଯୋଗୁଁ 57 ହତ୍ୟା ହୋଇଛି। ସେହିପରି ଗୁଣିଗାରେଡ଼ି ଯୋଗୁଁ ହୋଇଛି 32 ହତ୍ୟାକାଣ୍ଡ। ଓଡ଼ିଶାରେ ରାଜନୈତିକ ହତ୍ୟାକାଣ୍ଡର ସଂଖ୍ୟା ଗତ ବର୍ଷ ଥିଲା 3711। ହତ୍ୟାକାଣ୍ଡ ଅନ୍ୟାନ୍ୟ କାରଣରୁ ହୋଇଛି। ଏଇଟା ବନ୍ଦ କରିବା ହବ ବା କମେଇ ହେବ ଯଦି ଲୋକମାନେ ସଚେତନ ହୁଅନ୍ତି, ପଡ଼ୋଶୀମାନେ ଯଦି ପୋଲିସରେ ରିପୋର୍ଟ କରନ୍ତି, ସେମାନେ ଜାଣୁଥିବେ ନା ବହୁଟା ଉପରେ ଅତ୍ୟାଚାର ହେଉଛି, ସେମାନେ ଜାଣୁଥିବେ, ସେମାନେ ଯଦି ପୋଲିସରେ ରିପୋର୍ଟ କରନ୍ତି, ତାହେଲେ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ମଧ୍ୟ କେସ୍ କରାଯାଇପାରିବ ଏସବୁ ଘଟଣା ହେବା ପୂର୍ବରୁ। 2014ରେ ଓଡ଼ିଶାରେ ବିଭିନ୍ନ ଅପରାଧ ସମ୍ପର୍କରେ ମୋଟ 75,899 ଲିଖିତ ଅଭିଯୋଗ ହୋଇଛି। ବିଭିନ୍ନ ହତ୍ୟାକାଣ୍ଡ ଘଟଣାରେ 2304 ଜଣ ଗିରଫ ହୋଇଥିବା ବେଳେ ହତ୍ୟା ଉଦ୍ୟମ ପାଇଁ 3864 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।